କଟକ ସହରର 161 ଜଣ ଖୁଚୁରା ବିକ୍ରୟ ମାନେ ନିଜର POS ମେସିନ ରିଟର୍ନ କରିବାକୁ ଆସିଛନ୍ତି। କଟକ ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚନ୍ତି, ଯାହା ଦେଖିପାରିବା ଖାଉଟି ବିଭାଗ ପାଖରେ ଅପେକ୍ଷା ରହିଛନ୍ତି। ଅଧିକାରୀ ଜଣକ ଆସିଲେ ସେ ତାଙ୍କର ମେସିନ ଗୁଡ଼ିକ ଫେରେଇବେ, କାରଣ ତାଙ୍କୁ ବିଗତ 3-4 ବର୍ଷ ହେଲାଣି ତାଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦିଆହେଉଛି ଯେ କାର୍ଯ୍ୟ ଏଭଳି ଯୋଉ କାର୍ଯ୍ୟ କରନ୍ତୁ କି ଏଭଳି କାର୍ଯ୍ୟ କରନ୍ତୁ ଆପଣଙ୍କୁ ତା ପାଇଁ ମୂଲ୍ୟ ଦିଆ ହେବ କି ତା ପାଇଁ ଟଙ୍କା କିଛି ଦିଆଯିବ, କିନ୍ତୁ ଏଇଭଳି ଭାବରେ ସେ ଖାଲି ପ୍ରତିଶ୍ରୁତି ଶୁଣି ଆସୁଛନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ। ବର୍ତ୍ତମାନ ଦେଖିବେ କିଛି ଦିନ ପୂର୍ବରୁ ରାଜ୍ୟ ସରକାର କିଛି 2-2 ବ୍ୟାଗ ବାଣ୍ଟିବା ପାଇଁ ପ୍ରଥମେ ଆରମ୍ଭ କଲେ, ତାଙ୍କ ଦ୍ୱାରା ବଣ୍ଟନ ଆରମ୍ଭ କଲେ, ସେଥିରୁ କିଛି ପ୍ରତିରୋଧ ସୃଷ୍ଟି ହେଲା। ତାପରେ ରାଜ୍ୟ ସରକାର କଲେ 1000 ଟଙ୍କା ଲେଖା ପ୍ରତି ଯୋଉ ଅଛନ୍ତି ହିତାଧିକାରୀ ତାଙ୍କୁ ବଣ୍ଟା ହେବ। ଗତକାଲି ମଧ୍ୟ 2-3 ୱାର୍ଡରେ ଆରମ୍ଭ କଲେ ମେୟର ଏହାକୁ, ଆଜି କିନ୍ତୁ ସେମାନେ ଯୋଉ 161 ଜଣ ହିତାଧିକାରୀ ଅଛନ୍ତି ସେମାନେ ତାକୁ ବାଣ୍ଟିବା ଏକ ପ୍ରକାର ବନ୍ଦ କରିଛନ୍ତି ଆଉ ମେସିନ ଫେରେଇଛନ୍ତି, କାରଣ ଆ ଦ୍ୱାରା ତାଙ୍କର କ'ଣ ଲାଭ ହେବ, କାରଣ ସେମାନେ ବି ପରିଶ୍ରମ କରୁଛନ୍ତି, ସେମାନେ ଖାଉଟିଙ୍କ ପାଇଁ ପରିଶ୍ରମ କରୁଛନ୍ତି। ତ ଏଇ ଯଦି ଆମ ସାର୍ ଅଛନ୍ତି ସାର୍ କ'ଣ କହିବେ, କାହିଁକି ଏଭଳି ପରିସ୍ଥିତି ହେଲା? ବାରମ୍ବାର ଆମେ ଯାହା ଦେଖି ଆସୁଛୁ ବିଗତ ବର୍ଷରେ ପ୍ରତିଶ୍ରୁତି ଶୁଣନ୍ତି, ଆପଣ ଆଶା ବି ବାନ୍ଧନ୍ତି ଯେ ହଁ ପ୍ରତିଶ୍ରୁତି ପୂରଣ ହେବ। କେତେ ପ୍ରତିଶ୍ରୁତି ଆପଣଙ୍କ ପୂରଣ କରିଛନ୍ତି, ରାଜ୍ୟ ସରକାର ହୁଅନ୍ତୁ, ମେୟର କୁହନ୍ତୁ, ସିଏମସି ହଉ କି ଖାଉଟି ବିଭାଗ ହଉ। କଥା ହେଉଛି, ଆପଣ ଜାଣିଥିବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେତେବେଳେ କରୋନା ମହାମାରୀର କରାଳ ଭିତରେ ସମଗ୍ର ରିଟେଲରମାନେ ତାଙ୍କ ଜୀବନକୁ ବିପନ୍ନ କରି, ତାଙ୍କ ପରିବାରର ଜୀବନକୁ ବିପନ୍ନ କରି ସାମଗ୍ରୀ ବଣ୍ଟନ କଲେ, ଏବଂ ସେ ସାମଗ୍ରୀ ବଣ୍ଟନ କଲାବେଳେ ସେ ବାବଦକୁ ଗୋଟିଏ ପଇସା ଦିଆଗଲା ନାହିଁ। ଆମେ ସେ ସମ୍ପର୍କରେ ବାରମ୍ବାର ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କଲୁ। କେନ୍ଦ୍ର ସରକାର କହୁଛନ୍ତି ଆମେ ଏ ବାବଦରେ ପଇସା ଦେଇଦେଇଛୁ, ରାଜ୍ୟ ସରକାର କହୁଛନ୍ତି ଆମେ ଏ ବାବଦରେ ପଇସା ପାଇନୁ। ଇଏ ପାଇବା ଏବଂ ନ ପାଇବା ଏ ଭିତରେ ଆମେ ପେଶି ହେଇଗଲୁ। ବର୍ତ୍ତମାନ ଆମେ ପରିଶ୍ରମ କଲା ପରେ ବି ଆମ ପାରିଶ୍ରମିକ ମିଳିଲା ନାହିଁ ସେ ବିଗତ ଦିନରେ, ଏବଂ ପରବର୍ତ୍ତୀ ଅବସ୍ଥାରେ ଭାରତବର୍ଷର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପୁନଶ୍ଚ ପ୍ରଚଳନ କଲେ 2023 ମସିହାରେ। 2023 ମସିହାରେ ଯେତେବେଳେ ସେ ପ୍ରଚଳନ କଲେ, ସେତେବେଳେ ସେ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ମାସରେ ଆମେ ସେ ସାମଗ୍ରୀ ବଣ୍ଟନ କଲୁ। ସେ ବାବଦରେ ରାଜ୍ୟ ସରକାର କ'ଣ କଲେ, ଅଧା ପଇସା ଆମକୁ ପାରିଶ୍ରମିକ ଦେଇଦେଲେ, କହିଲେ କେନ୍ଦ୍ର ସରକାର ଆଉ ଅଧା ପଇସା ଦେଇନାହିଁ। ଏହି ସମୟ ଭିତରେ ରାଜ୍ୟର ଯୋଗାଣ ସଚିବ ଶ୍ରୀଯୁକ୍ତ ବୀର ବିକ୍ରମ ଯାଦବ ଏକ ନିର୍ଦ୍ଦେଶନାମା ଜାରି କଲେ ଯେ ଯେଉଁ ରିଟେଲରମାନେ ସାମଗ୍ରୀ ବଣ୍ଟନ କରିବେ, ସାମଗ୍ରୀ ବଣ୍ଟନର 10 ଦିନ ଭିତରେ, ସମାପ୍ତର 10 ଦିନ ଭିତରେ ତାଙ୍କୁ ସାମଗ୍ରୀ ବଣ୍ଟନର ପାରିଶ୍ରମିକ ଦିଆଯିବ। ଆପଣ ଦେଖନ୍ତୁ, ଜାନୁଆରୀ ଫେବୃଆରୀ ମାର୍ଚ୍ଚ 2023ରେ ଆମେ ବଣ୍ଟନ କଲୁ, ଅଧା ପଇସା ମିଳିଲା, ଅଧା ପଇସା ମିଳିଲାନି। ପୁନଶ୍ଚ ଆପଣଙ୍କର ଅକ୍ଟୋବର, ନଭେମ୍ବର, ଡିସେମ୍ବର ବଣ୍ଟନ ସରିବାକୁ ଆଜି 45 ଦିନ ହୋଇଗଲା, ଏବଂ 45 ଦିନ ହେଲା ପରେ ମଧ୍ୟ ସେ ଆମ ପଇସା ଦେଉନାହାନ୍ତି। ପୁନଶ୍ଚ ଆପଣ ଦେଖିବେ, ଇଏ ଜାନୁଆରୀ ଫେବୃଆରୀ ମାର୍ଚ୍ଚ ଅପ୍ରେଲର ଅଗ୍ରିମ ଭାବରେ ଆମେ ବଣ୍ଟନ କରୁଛୁ, ଯେବେକି ଆପଣଙ୍କ 2016 କଣ୍ଟ୍ରୋଲ ଅର୍ଡର କହୁଛି ଡିଲରମାନଙ୍କର ଯେଉଁ ମାର୍ଜିନାଲ ପ୍ରଫିଟ୍ଟା ଅଗ୍ରିମ ଭାବରେ ଦେବା କଥା। ତେଣୁ ଆମେ ବର୍ତ୍ତମାନ ଟୋଟାଲ ଯଦି ଆପଣ ହିସାବ କରିବେ, 29 ମାସର ପାରିଶ୍ରମିକ ବର୍ତ୍ତମାନ ସରକାରଙ୍କ ଉପରେ ବକେୟା ରହିଛି। ଆମେ ବାରମ୍ବାର ଏ ସମ୍ପର୍କରେ ଆନ୍ଦୋଳନ କଲେ, ଆମେ ଦୃଷ୍ଟି ଆକର୍ଷଣ କଲୁ, ବିଭିନ୍ନ ସମୟରେ ନ୍ୟୁନ ହୋଇକି ଆମେ ତାଙ୍କୁ କହିଲୁ, ଆମେ ସେ ବାବଦରେ ନେଟ୍ ଖର୍ଚ୍ଚ କରୁଛୁ, ଦୋକାନ ଗୃହ ଭଡ଼ା ଭଡ଼ା ଦେଉଛୁ, ବିଦ୍ୟୁତ ଖର୍ଚ୍ଚ କରୁଛୁ, ଯେଉଁ ସହାୟକ ସହାୟିକାମାନେ ଆମ ପାଖରେ କାମ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ପାରିଶ୍ରମିକ ଦେଉଛୁ। ଏ ସବୁ ଭିତରେ ଆଜ୍ଞା କୋଉ ଅବସ୍ଥାରେ ଆମେ ବର୍ତ୍ତମାନ କିଭଳି ଭାବରେ ଚଳିବୁ ଆପଣ ବିଚାର କରନ୍ତୁ। ତେଣୁ ଆଜି ଆମେ ପ୍ରତିବାଦ କଲୁ ଯେ ବହୁତ ସହିଗଲୁ, ଆଉ ସହିବାର ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ। ତେଣୁ ଆମେ ଯେଉଁ POS ମେସିନ୍ ଦ୍ୱାରା ସେ ଆମକୁ ବଣ୍ଟନ ପ୍ରକ୍ରିୟା କରୁଛନ୍ତି, ଆମେ ସେ POS ମେସିନ୍ ଆଜି ତାଙ୍କ ପାଖରେ ଆଣି ଫେରେଇ ଦେଉଛୁ, ଆମ ପାରିଶ୍ରମିକ ଦିଅ, ଆମେ ପୁଣି ମେସିନ୍ ଚଳେଇବୁ। ଆପଣଙ୍କୁ ଏକ ପ୍ରକାର ବ୍ୟବହାର କଲାବେଳେ ଲାଗୁଛି, ଯେହେତୁ ଆପଣ ବାରମ୍ବାର ପ୍ରତି ଶୁଣୁଛନ୍ତି, ଯାହା ଭାଇ କହୁଥିଲେ ଯେ ଗୋଟେ 3 ବର୍ଷ ହେଲାଣି, ସେ କରୋନା ସମୟ ହଉ କି ବିଗତ କହିପାରେ ମାର୍ଚ୍ଚକୁ ମାର୍ଚ୍ଚ, ଆଉ କିଛି ଦିନ ପରେ ମାର୍ଚ୍ଚ ହବ, ମାର୍ଚ୍ଚ ଭିତରେ ଯେତେବେଳେ ଅଧିକାରୀ ଜଣେ କହିଥିଲେ ଆପଣ ପଇସା ମିଳିବ, ଗୋଟେ 10 ଦିନ ହେଇକି ପୁଣି ବୋଧେ ଆଉ 10 ଦିନ ପରେ ମାର୍ଚ୍ଚ ହେଇଯିବ, କିନ୍ତୁ ତାପରେ ମିଳିଲାନି, ପୁଣି ଏବେ ବ୍ୟାଗ ବଟ ପଇସା ବାଣ୍ଟ। ତ ଆପଣ କ'ଣ ଏଇଭଳିଆ ଖାଲି କାମ କରୁଥିବେ ଯେ କଣ୍ଟ୍ରୋଲ ଦୋକାନ ଖଣ୍ଡେ କରିଛନ୍ତି ବୋଲି ସରକାର ଯାହା କହୁଥିବେ ଶୁଣୁଥିବେ, ପେଟ ଘର ଖାଲି ହାତ ଯିବି କଣ୍ଟ୍ରୋଲ ଦୋକାନ କରିବି? ଦେଖନ୍ତୁ, ସରକାରଙ୍କର ପ୍ରକ୍ରିୟା ଭିତରେ ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି ଯେ ସରକାରୀ ସାମଗ୍ରୀ ବା ଖୁଚୁରା ବିକ୍ରୟକୁ ବିକ୍ରୟ କେନ୍ଦ୍ରରେ ସରକାରଙ୍କର ଯାହା ଯୋଜନା ଆସିବ ତାକୁ ଆମେ ଖାଉଟି ସୁରକ୍ଷା ଅଧୀନରେ ଖାଉଟିମାନଙ୍କୁ ଦେବୁ ବା ହିତାଧିକାରୀମାନଙ୍କୁ ସୁରୁଖୁରୁରେ ବଣ୍ଟନ କରିବୁ ବୋଲି ସରକାର ଆମକୁ ଲାଇସେନ୍ସ ଦେଇଛନ୍ତି। ତାର ଅର୍ଥ ନୁହଁ ଯେ ବିନା ପାରିଶ୍ରମିକ ବିନା ମଜୁରୀରେ ତାକୁ ଆମେ ଖଟିବୁ, ଏବଂ ସୁତରାଂ ଯାହା କହିଲେ ଆମର କର୍ମକର୍ତ୍ତା, ମହାମାରୀ କରୋନା ସମୟରେ ସମଗ୍ର ଭାରତବର୍ଷରେ ଯେତେବେଳେ କେହି ବାହାରୁ ନଥିଲେ ଘରୁ,
ସେତେବେଳେ ଏ ଡିଲର ସମାଜ ତାର ପରିବାରକୁ ଉତ୍ସର୍ଗ କରିଦେଇ ବାଜି ଲଗେଇ ସେ ସରକାରଙ୍କ ଉଦ୍ଦେଶ୍ୟରେ ଖାଉଟିଙ୍କ ସୁବିଧା ପାଇଁ ତାଙ୍କ ଜୀବନକୁ ବାଜି ଲଗେଇ ସେ ଖାଉଟି ସାମଗ୍ରୀ ବଣ୍ଟନ କଲେ। କିନ୍ତୁ ବଡ଼ ଦୁଃଖ ବିଷୟ, ବଡ଼ ଦୁଃଖର ବିଷୟ, ଜଣେ ପାଚିକା ସହାୟିକା ପାଉଛି ପଇସା, ଆମ୍ବୁଲାନ୍ସ ଡ୍ରାଇଭରକୁ ଦିଆଯାଉଛି ପ୍ରୋତ୍ସାହନ, ସାରା ଓଡ଼ିଶାରେ ଦେଖିବେ ପ୍ରୋତ୍ସାହନ ରାଶିର ଗଦା କରୁଛନ୍ତି ସରକାର। କିନ୍ତୁ ଯିଏ ଡିଲର ସମାଜ, ଯେଉଁ ଡିଲର, ଯେଉଁ ଖାଦ୍ୟ ପ୍ରକ୍ରିୟା ଖାଦ୍ୟ ସୁରକ୍ଷା ଆଇନ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ପ୍ରଶଂସିତ ହୋଇଛନ୍ତି, ଏ ସଂସ୍ଥାକୁ ଯେଉଁମାନେ ପରିଚାଳନା କରୁଛନ୍ତି ଡିଲର ସମାଜ, ଏବଂ ଆର ସୁପରିଚାଳନା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଆୱାର୍ଡ଼ ପାଇଛନ୍ତି। କିନ୍ତୁ ଏ କଥାକୁ କେହି ବୁଝିବାକୁ ରାଜି ନୁହନ୍ତି, ବା ଦେଖି ନ ଦେଖିଲା ଭଳି, ଜାଣି ନ ଜାଣିଲା ଭଳି ଚେଇଁକି ରହିଛନ୍ତି। ଯାହା ଆସିଲା ସରକାରଙ୍କ ଯୋଜନା, ଯେ ମାର ମାର ଭଣ୍ଡାରେ କୁ ମାର, ଡିଲରକୁ କହିଦେବା, ଡିଲର ଆତଙ୍କିତ ଅବସ୍ଥାରେ ଯାଇ ତା ଦୋକାନରେ ଆମ କାର୍ଯ୍ୟକୁ କରିବ, ତେଣୁ ୟାର ଆଉ ସହିବା ଅସହିଷ୍ଣୁତା ହୋଇଗଲାଣି ଡିଲରମାନେ। କାହିଁକି ନା ଘର ଭଡ଼ା ଦେବେ, ନେଟ୍ ଖର୍ଚ୍ଚ ଦେବେ, ତାଙ୍କ ପରିବାର ଖର୍ଚ୍ଚ ଅଛି। ଏବେ ଦେଖନ୍ତୁ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯୋଜନା, ତାକୁ ଆମେ ସହୃଦର ସହିତ ଡିଲରମାନେ ତାକୁ ବ୍ୟାଗ୍ ବଣ୍ଟନ କଲୁ। ତା ଭିତରେ ଆପଣମାନେ ଦେଖିଦେବେ, ବିଭିନ୍ନ ଗଣମାଧ୍ୟମ, ବିଭିନ୍ନ ସମ୍ବାଦପତ୍ରରେ ଦେଖିଥିବେ, ବିଭିନ୍ନ ରାଜନୈତିକ ଦଳର ଲୋକ ହଇରାଣ ହରକତ କଲେ, ବ୍ୟାଗ୍ ପୋଡ଼ିବା ତାକୁ ମଧ୍ୟ ଡିଲର କରୁଛି, ଏବଂ ଡିଲର ବ୍ୟାଗ୍ ସହିତ 1000 ଟଙ୍କା ଦିଆଗଲା ବୋଲି ସରକାର ତାକୁ ଘୋଷଣା କଲେ, ତାକୁ ମଧ୍ୟ ଖାଉଟିଙ୍କର 1000 ଟଙ୍କା କହୁଥିଲି, 1000 ଆପଣଙ୍କୁ କେମିତି ମେସିନ କେମିତି କଣ ଦେବେ, କେତେ ସହଜ ପ୍ରକାରରେ ଲୋକଙ୍କୁ ପାଇବେ ନା ଏଟା କଷ୍ଟଦାୟକ? ଆପଣଙ୍କୁ ନିଶ୍ଚିତ କଷ୍ଟଦାୟକ ସରକାର, ଆମର ଯାହା ଆମ ପାଖରେ ସୂଚନା ଅଛି, କଟକ ସିଏମ୍ସି କିଛି ଆଲଟମେଣ୍ଟ କରିଛନ୍ତି, ବିଭିନ୍ନ ଶିକ୍ଷାନୁଷ୍ଠାନର ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଛନ୍ତି, ସିଏ ଆମ ସେଣ୍ଟରରେ ଆସି ଟଙ୍କା ବଣ୍ଟନ କରିବେ, ଅର୍ଥାତ୍ ସିଏ ସିଏମ୍ସିରୁ ଟଙ୍କା ଆଣିବେ, ବଣ୍ଟନ କରିବେ, ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଆମର ଏଇ ଯେଉଁ ମେସିନ୍, ହିତାଧିକ ଯେଉଁ ମେସିନ୍ ଅଛି, ପିଏସ୍ ପଏଣ୍ଟରେ ଯେଉଁ ମେସିନ୍ ଅଛି, ତାକୁ ଆମେ ପରିଚାଳନା କରିବୁ, ସିଏ କରିବେ, ତେଣୁ ଆମେ ଏଇ କରିବାକୁ ଅସହାୟ, ଆମେ କରିପାରିବୁନି। ତେଣୁ ଆମେ ଚାହୁଁଛୁ, ଆଜି ଆମେ ପ୍ରତିବାଦ ଜଣାଉଛୁ, ଆମେ ମେସିନ୍ ସରକାରଙ୍କୁ ଜିଲ୍ଲା ପ୍ରଶାସନ ପାଖରେ ଜଣାଇଦେଲୁ, ସିଏ ତାଙ୍କର ଟଙ୍କା ବଣ୍ଟନ ଯେଉଁ ମାଷ୍ଟରଙ୍କୁ ନିଯୁକ୍ତି ଦେଇଛନ୍ତି, ସିଏ ଯିବେ, ଆମେ ଦୋକାନ ଖୋଲିଦେବୁ, ଟେବୁଲ ଦେଇଦେବୁ, ଆମେ ପାଣି ବୋଟଲ ବି ରଖିଦେବୁ, ସିଏ ତାଙ୍କର ଟଙ୍କା ବଣ୍ଟନ କରିବେ, କାର୍ଡ଼ ଆଣିବେ, ଲୋକ ନେବେ, ଟଙ୍କା ନେବେ, ଆମେ ଟଙ୍କା ବଣ୍ଟନକୁ ଆମେ ବିରୋଧ କରୁନୁ। କିନ୍ତୁ ଆମର ଯେଉଁ ପେଟ ପାଟଣା ପାଇଁ କେହି ବୁଝୁନାହାନ୍ତି ଆମ କଥା, ତେଣୁ ଆମେ ସେଥିପାଇଁ ଆଜି ପ୍ରତିବାଦ କରୁଛୁ, ଆପଣ ମେସିନ୍ ନିଅନ୍ତୁ, ଟଙ୍କା ବାଣ୍ଟନ୍ତୁ। କେତେ ଦିନ ହେଲା ଆପଣ କଣ୍ଟ୍ରୋଲ ଦୋକାନ କରିଛନ୍ତି? ପ୍ରଥମେ କେତେ ଦିନ କଣ୍ଟ୍ରୋଲ ଦୋକାନ କରିଛନ୍ତି? ଆଗର ସମସ୍ୟା, ଏବେ ସମସ୍ୟା କେତେ, ମାନେ ଆଗର ସେଇଭଳିଆ ସମସ୍ୟା ହେଲେ ବର୍ତ୍ତମାନ ସମୟରେ ଅଧିକା ଏଇଟା ହଉଛି, ଅଧିକାରୁ ଅଧିକା ପଇସା ମିଳିବା ନ ମିଳିବା? ଆଜ୍ଞା, ସେତେବେଳେ ଗୋଟେ ପ୍ରକାର ବ୍ୟବସ୍ଥା ଥିଲା, ଆମ ପରିବାର ଯୋଉ ଡିଲର 500 ଡିଲର ଥିଲେ, ତା ଦେହରେ ଆମେ 500 ପରିବାର, 1000 କି 5000 ପରିବାର ଏବେ ଚଳୁଥିଲୁ। ବର୍ତ୍ତମାନ ଡିଲର ସଂଖ୍ୟା 160କୁ ଆସିଲାଣି, ତେଣୁ ଡିଲର ସଂଖ୍ୟା କମିଗଲାଣି, ଏବଂ ବର୍ତ୍ତମାନ ଆମ ପାଇଁ ଆଜି ପର୍ଯ୍ୟନ୍ତ ସରକାର କିଛି ଗୋଟେ ସହାୟତା ରାଶି ଘୋଷଣା କରୁନାହାନ୍ତି, ଏବଂ ଆମେ ବହୁତ କଷ୍ଟମଷ୍ଟେ ଆମର ଯେଉଁ 160 ପରିବାର ଅଛୁ, ତାଙ୍କର 1000 କି 5000 ଯେଉଁ ପରିବାର ହେବେ, ଭାରି ହଇରାଣ ହରକତରେ ଆମେ ଚଳୁଛୁ। ଆମର ଗୋଟେ କଥା, ବର୍ତ୍ତମାନ ସମୟରେ ସବୁ ତ ମେସିନ ୱାଇଜ, ଯାହା ନବ ମେସିନ୍ରେ ସ୍କ୍ରିନ୍ ବାହାରୁଛି, ପ୍ରିଣ୍ଟ ବାହାରିଲା, ମେସିନ୍ ବି ହେଲା, ଏଥିରେ ତ କିଛି ଘପଲା ହବାର ନାହିଁ, ତ ଆପଣ କାହିଁକି ଏତେ ଭାବୁଛନ୍ତି? ଆପଣଙ୍କ ପଇସା ରୋଜଗାର କରିଦେଉଛନ୍ତି, ସରକାର କାହିଁ ଏମିତି ଆପଣଙ୍କୁ ଏମିତି ଭାବୁଛନ୍ତି? ଆମକୁ ଯୋଉ କମିଶନଟା ଦେଉଥିଲେ ସରକାର, ସେ କମିଶନଟା ବର୍ତ୍ତମାନ ଯୋଉ ଆମର 28-32 ମାସ ହେଇଗଲାଣି, ବନ୍ଦ ରହିଲାଣି, ସେ କମିଶନରେ ଆମେ ଡାଲି ଭାତ ଖାଇକିନି ଯାହା ହେଲେ ଚଳୁଥିଲୁ, ଏବଂ ବୟସ ଯେତେବେଳେ ଆମକୁ 60-65 ବର୍ଷ ହେଲାଣି, ବର୍ତ୍ତମାନ ଆମେ ସଂସ୍ଥାରେ ଯେତେବେଳେ ଗୋଟେ ଜଡ଼ିତ ଅଛୁ, ଅନ୍ୟ କିଛି କୌଣସି କାର୍ଯ୍ୟକ୍ରମ କରିପାରିବୁନୁ ଆମ ଡିଲରମାନେ, ଏବଂ ତେଣୁକରି ଆମେ ବାଧ୍ୟ ହେଇକି ଆଉ କୌଣସି ଯେ ବେଲାଇନ କରିପାରିବୁନୁ, ଯାହା ଅଛୁ ଅଛୁ ଅଛୁ, କିନ୍ତୁ ଆମର ଯୋଉ କମିଶନଟା ବନ୍ଦ ହେଇଯାଇଛି ଆଜ୍ଞା, ସେଇଥିରେ ଆମେ ହଇରାଣ ହଉଛୁ, ହରକତ ହଉଛୁ। 500 ଯୋଉ 160 ଡିଲରଙ୍କର 5000 ପରିବାର ଦୟନୀୟ ଅବସ୍ଥାରେ ଅଛନ୍ତି, ତେଣୁକରି ଆମର ଅନୁରୋଧ ସାର୍। ଗୋଟେ କଥା, ଯେତେବେଳେ 1000 ଟଙ୍କା କାଲି ବଣ୍ଟା ଆରମ୍ଭ ହେଲା, କିନ୍ତୁ ଇଏ ତ ଯେତେବେଳେ ଲୋକ ଟିଭିରେ ଦେଖିଥିବେ, ସେ ପୁଣି କାଲି ଆପଣ ସମ୍ମୁଖରେ ଆସି ପହଞ୍ଚିବେ, ଆଜ୍ଞା ସେଠି ବଣ୍ଟା ହେଉଥିଲା, ଆପଣଙ୍କ ପାଖକୁ ଏମିତି କିଛି ଆସିଲାଣି କି? ଆପଣ କେବେ ବଣ୍ଟା ହବ କ'ଣ ନାହିଁ, ସେ ତ ଆପଣଙ୍କ ପାଖକୁ ପ୍ରଶ୍ନ ପଚାରିବେ ନା? ଆମକୁ ଆଜ୍ଞା, ଆମ ଯୋଉ ଶିକ୍ଷକ ଆଲଟମେଣ୍ଟ ହେଇଛନ୍ତି, ସେମାନେ ଆମକୁ ଫୋନ କଲେ, ଆମେ କହିଲୁ ହଁ ଆପଣଙ୍କର ବଣ୍ଟା ହବ ନା, ଲୋକେସନଟା କୋଉଠି, ଆମେ ଲୋକେସନ ବତେଇଦେଲୁ, ଏବଂ ଆମକୁ ତା ଦେହରେ ଇନଷ୍ଟ୍ରକ୍ସନ ନାହିଁ ଯେ ଆମେ ମେସିନ୍ ଚଲେଇବୁ କି ଦେବୁ, ମେସିନ୍ରେ ଦିଆଯିବ ବୋଲି ସରକାରଙ୍କ ଗାଇଡ଼ଲାଇନ୍ ଯୋଉ କରିଛନ୍ତି, ସେମାନେ ଆସିବେ ବସିବେ, ଏବଂ ଆମେ କାଉଣ୍ଟର ଆମେ ଦେବୁ, ସାହାଯ୍ୟ ସହାନୁଭୂତି କରିବୁ, ସେମାନେ ତାଙ୍କର ମେସିନ୍ ଚଲେଇକିନି ଟଙ୍କା ପ୍ରଦାନ କରିବେ, ଆମର ଆପତ୍ତି ଅଭିଯୋଗ ନାହିଁ। ସେଥିପାଇଁ ଆମେ ମାନେ ଆଜି ମେସିନ୍ ନେଇକି ଆସିଛୁ, ଯେ ଜିଲ୍ଲାପାଳ ଅଫିସଙ୍କର ଆମର ସପ୍ଲାଇ ଡିପାର୍ଟମେଣ୍ଟରେ ଆମେ ମେସିନ୍ ଦେଇଛୁ,
ତାଙ୍କର ଯେଉଁମାନେ ଟିଚର ମାନେ ସହାୟତା ଆସିଛନ୍ତି ସେମାନେ ମେସିନ ନେଇକି ସାହାଯ୍ୟ କରିବେ। ମେସିନ ନିଅନ୍ତୁ ସେଇଠି ଯାଇକି ବାଟିବେ ତା ମାନେ ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବୁ ମନା ନାହିଁ କିନ୍ତୁ ଆମର ଗୋଟିଏ ଦାବି ଆଜ୍ଞା ଯେ ଆମର ଯେଉଁ 32 ମାସ ରହିଲାଣି ଯେଉଁ ଆମେ ପାରିଶ୍ରମିକ ଆମେ ପାଇଲୁ ପ୍ରତିଶ୍ରୁତି ଶୁଣିବୁ ନାହିଁ ପ୍ରତିଶ୍ରୁତି ବାରମ୍ବାର ପ୍ରତିଶ୍ରୁତି ହେଲାଣି ତେଣୁ ସମସ୍ତଙ୍କୁ ସରକାର ସାହାଯ୍ୟ ସହାନୁଭୂତି କରୁଛନ୍ତି ଆମର ଡିଲର ପ୍ରତି କାହିଁକି ଏ ପ୍ରତି ମାତୃଭାବ ଅନୁଭବ କରୁଛନ୍ତି ଯେ ଆମକୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଆମେ ବି ଅନୁଭବ କରିପାରୁନୁ ତେଣୁ ଭଗବାନଙ୍କ ଆଶୀର୍ବାଦରୁ ଏ 500 ପରିବାର ଯେଉଁ ହଇରାଣ ହେଉଛନ୍ତି ତାଙ୍କ ପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଆମର ପଇସା ପତ୍ର ଆମର ଦିଅନ୍ତୁ ଦେଲା ପରେ ଆମେ ଯାହା ତାଙ୍କର ସାହାଯ୍ୟ ସହାନୁଭୂତି କରିବୁ ସେଥିରେ ଏକମତ ଆମର ଆଜ୍ଞା। ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ରାଜ୍ୟ କେନ୍ଦ୍ର ଭିତରେ ଫସି ଯାଇଛନ୍ତି ଖାଉଟି ମାନଙ୍କର ହିତାଧିକାରୀ ଲାଭ ଉଠାଉଛନ୍ତି କଣ୍ଟ୍ରୋଲ ଦୋକାନୀ କିନ୍ତୁ କଣ୍ଟ୍ରୋଲ ଦୋକାନୀ ଏବେ ଗୋଟେ ସମସ୍ୟା ଘେରି ବଢ଼ୁଛନ୍ତି ଯେଉଁଭଳି ଭାବରେ ଚିଠି ଆସୁଛି କେନ୍ଦ୍ର ପଇସା ଦେଇଛି କିନ୍ତୁ ରାଜ୍ୟ ଅଟକାଉଛି ରାଜ୍ୟ କେନ୍ଦ୍ର ଏଇଭଳିଆ ଦେଖୁଛି କିନ୍ତୁ ସେମାନେ ଯାହା ଏକ ପ୍ରକାର ସପକ୍ଷରେ କହୁଛନ୍ତି ଯେ କେନ୍ଦ୍ର ହିଁ ଦେଇଦେଇଛି କିନ୍ତୁ ରାଜ୍ୟ ଦେଉନି କିନ୍ତୁ ବାରମ୍ବାର ଦେଖନ୍ତୁ ଯେଉଁଭଳି ଭାବରେ କହୁଥିଲେ 32 ମାସ ଅପେକ୍ଷା କଲା ପରେ ବି ବାରମ୍ବାର ବ୍ୟବହାର କରାହଉଛି ତାଙ୍କୁ ସେମାନଙ୍କୁ ସେଇଥିପାଇଁ ସେମାନେ ମେସିନ୍ ଫେରେଇ ଦେଉଛନ୍ତି ତାଙ୍କର ମେସିନ୍ କହିବା ଆମେ ତ ସବୁ ପ୍ରକାର ସାହାଯ୍ୟ କଲା ପରେ କରୋନାଠୁ ଆରମ୍ଭ କରି 2024 ହେଇଗଲା 2020ରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ହେଇଗଲା ତାରି ଭିତରେ କିଛି ସମସ୍ୟାର ସମାଧାନ ବାଟ ଫିଟେଇଲେ ନାହିଁ ବାରମ୍ବାର ପ୍ରତିଶ୍ରୁତି ଦେଲେ ସେ ଖାଉଟି ବିଭାଗ ହୁଅନ୍ତୁ ସଚିବ ହୁଅନ୍ତୁ ସେ ସିଏମ୍ସିର ମେୟରଠୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ହିସାବରେ ସମୟ କହିବ କେବେ ତାଙ୍କର ସମାଧାନ ହେବ ଆଉ ଏଭଳି ସମସ୍ୟାରୁ ସେ ଦୂର ରହିବେ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌତମଙ୍କ ସହ ଦେବାଶିଷ ଧଳ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।